संजय उवाच ए मुक्त हृषिकेश गुडाकेश परन्तप न जुष्य इति गोविन्द मुक्ते तु से बहुवः तुम वच हृषिकेश प्रहसनि भारत सेनायुरुभयुर्मध्ये विसन्ति अन्तिमन्त वच। संजय कहले हे राजा। दुखित अर्जुन कहले हे गोविंद मु युद्ध करिबि नाही। एकथा शुणी हृषिकेश उभय सैन्य मध्य स्नेहरे अर्जुन कहले। संजय उवाच सर्वज्ञ प्रभु हृषिकेश कहिले दुखित मानसे एणु मु युद्ध न करिबि कहिन नरपगाण्डिबि। ଏହା ଶୁଣିନ ହୃଷିକେଶ ରଙ୍ଗ ଅଧରେ ମୋହ ମନ୍ଦହାସ। ଉଭୟ ସୈନ୍ୟଙ୍କ ମଧ୍ୟରେ ଅର୍ଜୁନ କହିଲେ ସ୍ନେହରେ। ଶ୍ରୀ ଭଗବାନ ବାଚ ଅଶୋଚ୍ୟନଶୋଚ୍ୟଶ୍ଚ ପ୍ରଜ୍ଞା ବାସସ୍ତ୍ୟସ୍ୟ ଭାସସେ ଗତାନୁସନଗତାନୁସ୍ୟ ନାନୁଶୋଚନ୍ତି ପଣ୍ଡିତାଃ ନ ते बाहं जातुं नासं न तृणं नेमे जनाधिपां न चैव न भविष्यमां सर्वे वयमतःपरं। ଯେଉଁ ବିଷୟ ଦୁଃଖର କାରଣ ନୁହେଁ ସେଥିପାଇଁ ଦୁଃଖ କରିବା ଅନୁଚିତ। ପଣ୍ଡିତମାନେ ବିତ୍ତ କିମ୍ବା ମୃତ ସକାଶେ କୋଷ କରନ୍ତି ନାହିଁ। ତେଣୁ ତୁମ୍ଭେ କିମ୍ବା ମୁଁ ଓ ଏହି ରାଜାମାନେ କେହି ନଥିଲେ ଏମାନଙ୍କ ମନ୍ତେ ଯେ କେହି ନଥିବେ ଏହା ତୋର ମୋହର କାରଣ। ଶ୍ରୀ ଭଗବାନ ବାଚ ଅଶୋଚନୀୟ ଯେ ଅଟଇ ଶୋଚନା କିମ୍ପା ତାର ପାଇଁ ପଣ୍ଡିତ କହି କରୁ ବାଣୀ ବୃଥାରେ କୋଷ କର ପୁଣି। ଜ୍ଞାନୀ ଜୀବିତ ମୃତ ପାଇଁ କେବେ ଯେହେଁ କୋଷ କରେ ନାହିଁ। ନଥିଲୁ ତୁମ୍ଭେ ଆମ୍ଭେ ଦୁହିଁ ଏ ରାଜା ନଥିଲେ ତ କେହି ୟାପରେ ନଥିବେ ଯେ କେହି ଏକଥା ମନେ ଭାବ ନାହିଁ। ଏହା ତୁ ନ ଭାବ ଅର୍ଜୁନ ଏ ତୋର ମରଣ କାରଣ।